ଆମେ ଏଇ କଥା ଉପରେ ଧ୍ୟାନ ଦେବା ଦରକାର। କ'ଣ ଆଜିକାଲି ଆବଶ୍ୟକୀୟ ସମାଜରେ ମଣିଷର ବହୁତ ଆବଶ୍ୟକ ବଢ଼ିଛି, ତେଣୁ ସେଇଥିପାଇଁ ଡାଲି ଚାଉଳ ପନିପରିବା ବିଭିନ୍ନ ପ୍ରକାର ଆମେ କିଣୁଛେ, ବଜାରରୁ ଡାଲି କିଣୁଛେ, ଚାଉଳ କିଣୁଛେ, ତେଲ କିଣୁଛେ, ବିଭିନ୍ନ ପ୍ରକାର ସାମଗ୍ରୀ ଆମେ କିଣୁଛେ, ପନିପରିବା ମଧ୍ୟ ମାର୍କେଟରୁ ହାଟରୁ ଆମେ କିଣୁଛେ। କିନ୍ତୁ କେତେକ ଲୋକ ବାଡ଼ି ବଗିଚାରେ ଗୋଟେ ପନିପରିବା ଟିକେ ସାଧାରଣ ପନିପରିବା ସବୁବେଳ ଦରକାର ତାକୁ ଲଗେଇଥାନ୍ତି। ପ୍ରତ୍ୟେକ ଗାଁ ଗହଳି ଆପଣ ଅନ୍ୟ କେଉଁ ଗଛ ଥାଉ ବା ନଥାଉ, ବାଡ଼ି ବଗିଚାରେ ଗୋଟିଏ ଗଛ ନିଶ୍ଚିତ ଥିବ, ସେ ଗଛର ନାଁ ହେଉଛି କ'ଣ, ଅମୃତଭଣ୍ଡା। ଅମୃତଭଣ୍ଡା ଗଛଟି ସମସ୍ତଙ୍କ ବାଡ଼ି ବଗିଚାରେ ଥିବ ବା ଘରେ ଥିବ, ତାକୁ ଚାଷ କରିବା ଦରକାର ନାହିଁ, ବେଶୀ ପରିଶ୍ରମ ତା ପାଇଁ କରିବା ଦରକାର ନାହିଁ, ଆଉ ଲଗେଇଦେଲେ ସେ ଧୀରେ ବଢ଼ିଲା, ତା'ଦେହରେ ଅମୃତଭଣ୍ଡା ଫଳିଲା, ଅମୃତଭଣ୍ଡା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ଏ ଅମୃତଭଣ୍ଡା ପରିବା ଭିତରେ ଅମୃତଭଣ୍ଡାଟି ହେଉଛି ସ୍ୱାସ୍ଥ୍ୟ ପାଇଁ ହିତକର, ଆପଣଙ୍କର ହଜମ ଶକ୍ତିଟିକୁ ସେ ବଢ଼େଇବ, ଡାଇଜେସନ୍ ଖାଦ୍ୟକୁ ଶୀଘ୍ର କରାଇଦେବ, ଝାଡ଼ା ପରିଷ୍କାର ହେବ, କୋଷ୍ଠକାଠିନ୍ୟ ଆପଣଙ୍କର ହେବନି। କିନ୍ତୁ ଏ ଅମୃତଭଣ୍ଡା ଗଛଟି କେଉଁଠି ଲଗେଇବେ ଜାଣିଛନ୍ତି? ଏ ଅମୃତଭଣ୍ଡା ଗଛଟି ଆପଣ ଯଦି ଘର କରିଛନ୍ତି, ବାସ୍ତୁଶାସ୍ତ୍ର ମତରେ ଏ ଅମୃତଭଣ୍ଡା ଗଛଟି ଘରର କେଉଁ ଜାଗାରେ ଲଗେଇବା ଦରକାର ଜାଣିଛନ୍ତି କି? ନା, ଆମେ ଯେଉଁଠି ନାହିଁ ସେଠି ଲଗେଇଦେଲେ, କିନ୍ତୁ ଯେଉଁଠି ନାହିଁ ସେଠି ଲଗେଇଦେଲେ ବହୁତ କ୍ଷତିକାରକ। କିନ୍ତୁ ଲଗେଇବା ଦରକାର କେଉଁଠି? ଅମୃତଭଣ୍ଡା ଗଛଟି ଗାଁ ଗହଳିରେ ଆପଣ ବାଡ଼ିରେ ଲଗାଉଛନ୍ତି କି କେଉଁଠି ଲଗାଉଛି, ବଜାର ଟାଉନ୍ ବଜାରରେ ଘର କରିଛନ୍ତି ମଧ୍ୟ ବାଡ଼ି ବଗିଚାରେ ଅମୃତଭଣ୍ଡା ଲଗେଇଦେବେ କି? ନା, କେଉଁଠି ଲଗେଇବେ? ଯେଉଁଠି ଲଗେଇଲେ ଆପଣଙ୍କ ଘର ପାଇଁ, ପରିବାର ପାଇଁ, ଆପଣଙ୍କ ପାଇଁ ଶୁଭକର ହେବ, ମଙ୍ଗଳମୟ ହେବ, କେଉଁଠି? ନା, ଘର ଅଗଣାରେ ଅମୃତଭଣ୍ଡା ଗଛ ଲଗାଇବା ଅନୁଚିତ, ଘର ଅଗଣାରେ ଲଗେଇବେନି। ଘର ଅଗଣାରେ ଯଦି ଅମୃତଭଣ୍ଡା ଗଛଟି ଲଗେଇଲେ ତାହେଲେ କ୍ଷତିକାରକ, କ୍ଷୀର ଜାତୀୟ ଇଏ ନା, ତା ଦେହରୁ କ୍ଷୀର ବାହାରେ, ତେଣୁ ଇଏ କ୍ଷତିକାରକ। ଅମୃତଭଣ୍ଡା ହଉ ବା ପଣସ ଗଛ ହଉ, ତାକୁ ଲଗେଇବି କ୍ଷତିକାରକ, ଘର ଅଗଣାରେ ଲଗେଇବା ଦ୍ୱାରା ଏ ଗଛ ପଡ଼ିଛି ଲଗେଇବେ ନାହିଁ। ଯଦି ବି ଥିବ ତାକୁ ସମ୍ପୂର୍ଣ୍ଣ ଗଛଟାକୁ ପାଡ଼ି ଦିଅନ୍ତୁ ବା ଭାଙ୍ଗି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। ଘର ଅଗଣାରେ ଯଦି ଥାଏ ତାହେଲେ ଏ ପରିବାର ପାଇଁ, ଘର ପାଇଁ, ସେ ଘରେ ବସବାସ କରୁଥିବା ପାଇଁ ଲୋକମାନଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହେବ ଘର ଅଗଣାରେ ଅମୃତଭଣ୍ଡା ଗଛ ଥିଲେ। ତାହେଲେ କେଉଁଠି ରହିବା ଦରକାର ଅମୃତଭଣ୍ଡା ଗଛଟି? ହଁ, ଲଗେଇବେ ଦରକାର ମଧ୍ୟ ପରିବାରଟା, ଘର ପାଖ ବଗିଚାରେ ଲଗେଇଲେ ଇଏ କ୍ଷତିକାରକ ନୁହଁ। ଘରର ପାଖ ବଗିଚାରେ ବା ବାଡ଼ିରେ, ବାଡ଼ିରେ ଯଦି ଆପଣ ଲଗେଇବେ ତାହେଲେ ଅମୃତଭଣ୍ଡା ଗଛଟି ତାହେଲେ କ୍ଷତିକାରକ ନୁହଁ, ଅଗଣା ଭିତରେ ଲଗେଇବେ। ଏ ଥିଲା ଆଜିର ଅନୁଚିନ୍ତା, ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ୍ ଶାନ୍ତି, ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭଗବତୀ।